ଆଜି ପ୍ରଥମ ଥର ବାଇକରେ କଲେଜ ଗଲୁ, କିନ୍ତୁ ଶେଷରେ ଯାହା ହେଲା ତାହା ଶୁଣିଲେ ଆପଣମାନଙ୍କ ପାଦ ତଳୁ ମାଟି ଖସି ଯିବ। ଆଜି ତ ପୁରା କଲେଜ ଯିବା ସମୟରେ ଟୁପୁରୁ ଟାପୁରୁ ବର୍ଷା ହେଉଛି। ବର୍ଷା ପାଇଁ କିଛି ସମୟ ଏମିତି ବସିଥିଲି ଆଉ ତାପରେ ଆସିଲା କିଶୋର ଭାଇର ସାଙ୍ଗ ମନୁ ଭାଇ ଆଉ କହିଲା, "ମୁଁ ବି ବାଲିଗୁଡା ଯିବି।" ଏମିତି କିଛି ସମୟ ପରେ ବର୍ଷା ଟିକେ ଛାଡିଲା। ତାପରେ ବାହାରି ଗଲୁ ଯିବା ପାଇଁ। ବାଲିଗୁଡା ଯିବା ବେଳେ କଥାବାର୍ତ୍ତା ଆଉ ହସ ମଜା କରି ଗଲୁ। ଏଇ ସୁନ୍ଦର ନଜର ଦେଖି ତ ମୋର ଦିଲ ଖୁସ ହୋଇଗଲା, କାହିଁକି ନା ଚାରିପଟେ ସବୁଜ ଥିବାରୁ ଅତି ସୁନ୍ଦର ଲାଗୁଥିଲା। ମୁଁ ଭାବୁଥିଲି ଆଜି ପ୍ରବଳ ବର୍ଷା ହେବ, କିନ୍ତୁ ବର୍ଷା ମଧ୍ୟ ହେଲା ନାହିଁ। ସବୁଦିନ ବାଲିଗୁଡା ଆସୁଛୁ, କିନ୍ତୁ ଆଜି ମତେ ଏମିତି ଲାଗିଲା ଯେ ମୁଁ ପ୍ରଥମ ଥର ଆସିଛି ବାଲିଗୁଡା। ଦେଖୁ ଦେଖୁ କିଛି ବାଟ ଗଲା ପରେ କଲେଜ ପହଞ୍ଚି ଗଲୁ। ତାପରେ କ୍ଲାସ କରିବା ପାଇଁ ଗଲୁ। କିଛି ସମୟ ପରେ କ୍ଲାସ ସରିବାରୁ ବାହାରକୁ ଆସିଲୁ। କିଛି ସମୟ ରହିଲା ପରେ ମନୁ ଭାଇ ଆସିଲେ। ତାପରେ ବାଇକ ଗ୍ୟାରେଜ କୁ ଆସିଲୁ ଆଉ ଦର୍ପଣ ଟିକେ ଢିଲା ଥିବାରୁ ଟାଇଟ କରାଗଲା। ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ସେହି କଥା ହଉଛି, ମନୁ ଭାଇର ମଧ୍ୟ ବାଲିଗୁଡାରେ କିଛି କାମ ଥିଲା, ସେଇଥିପାଇଁ ଆସିଥିଲେ। ଯିବା ସମୟରେ ତେଲ ପକାଇ ସିଧା ଘରକୁ ଗଲୁ। ତ ଆଜିର ବ୍ଲଗ ଏତିକିରେ ଶେଷ କରୁଛି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ କର।